ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଷାଗୁମୁଡ଼ା ସଦର ମହକୁମା ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡକୁ ପ୍ରଶାସନ ବୁଲ୍ଡୋଜର ଲଗାଇ ଧୂଳିସାତ କରିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ କୋଷାଗୁମୁଡ଼ାରେ ନୂତନ ସ୍ମାର୍ଟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଥିଲେ, ଯାହାକୁ ଆଧାର କରି ସରକାର କୋଷାଗୁମୁଡ଼ାଠାରେ ନୂତନ ସ୍ମାର୍ଟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିଛି ଏବଂ କିଛିଦିନ ତଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜେ ଆସି ନୂତନ ସ୍ମାର୍ଟ ବସ୍ଷ୍ଟାଣ୍ଡ ହେବା ପାଇଁ ନଡ଼ିଆ ଭାଙ୍ଗି ଶିଳାନ୍ୟାସ କରିଥିଲେ। ବର୍ତ୍ତମାନ ପ୍ରଶାସନ ଦୁଇପାଦ ଆଗକୁ ବଢ଼ିଥିବା ଦେଖିବାକୁ ମିଳିଛି। କୋଡ଼ିଙ୍ଗ ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, କୋଷାଗୁମୁଡ଼ା ନିରୀକ୍ଷକ ଅଧିକାରୀ ଅରୁଣ ବିଷୟ ଓ କୋଷାଗୁମୁଡ଼ା ପୋଲିସଙ୍କ ଉପସ୍ଥିତିରେ ବୁଲ୍ଡୋଜର ଲଗାଇ କୋଷାଗୁମୁଡ଼ା ପୁରୁଣା ବସ୍ଷ୍ଟାଣ୍ଡ ପରିସରରେ ଥିବା ଦୋକାନ ଗୃହଗୁଡ଼ିକୁ ଭାଙ୍ଗିବା ଦେଖିବାକୁ ମିଳିଛି। ତା ସହିତ ମୁଖ୍ୟ ରାସ୍ତାର ଦୁଇପାର୍ଶ୍ୱରେ ରହିଥିବା ଦୋକାନଗୁଡ଼ିକୁ ମଧ୍ୟ ଭାଙ୍ଗିବା ଦେଖିବାକୁ ମିଳିଛି। ଯାହାଫଳରେ ଆଜି ଅସହାୟ ହୋଇପଡ଼ିଛି କିଛି ଦୋକାନ ମାଲିକ। ଦୋକାନ ଗୃହ ଭାଙ୍ଗିଯିବାରୁ ଦୋକାନ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିବା ଦେଖିବାକୁ ମିଳିଛି। ଏପଟେ ଅଞ୍ଚଳବାସୀ ହେବାକୁ ଥିବା ନୂତନ ସ୍ମାର୍ଟ ବସ୍ଷ୍ଟାଣ୍ଡ ପାଇଁ ଖୁସି ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା କେତେ ଜଲ୍ଦି ଆରମ୍ଭ ହୋଇ ଶେଷ ହେବ ନୂତନ ସ୍ମାର୍ଟ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ। ନବରଙ୍ଗପୁରରୁ ନିହାରଞ୍ଜନ ବିଶ୍ୱଙ୍କ ରିପୋର୍ଟ, ଓଟି ନ୍ୟୁଜ୍।